हाय फ्रेंड्स, मो सुश्री स्वागत करछि स्माइल ओडिसा चैनल को। डिसेंबर 1 रो देशव्यापी कैशलेस हेबो टोलगेट जानरे फास्टैग लगेबा को केंद्र परिवहन मंत्री को परामर्श। प्रिय दर्शक बंधु, आपण माने जदि हमर चैनल को नुवा आसी छथि, हमर चैनल को सब्सक्राइब करना तो सब्सक्राइब करनियो, तो पाखर थिबा बेल आइकन को प्रेस करनियो, तो हमर वीडियो सर्वप्रथमे देखिबा पाई। ଆସନ୍ତା ଡିସେମ୍ବର 1 ତାରିଖରୁ ଦେଶବ୍ୟାପୀ ଟୋଲ୍ଗେଟ୍ ଗୁଡ଼ିକ କ୍ୟାସ୍ଲେସ୍ ହେବ। ଅର୍ଥାତ୍ ଏହି ଦିନଠାରୁ ଗାଡ଼ି ଚାଳକମାନଙ୍କଠାରୁ ଅନ୍ଲାଇନ୍ରେ ଟୋଲ୍ ଆଦାୟ କରାଯିବ। ତେବେ ଏଥିପାଇଁ ଫାଷ୍ଟ୍ୟାଗ୍ ଜରୁରୀ। ବିନା ଫାଷ୍ଟ୍ୟାଗ୍ରେ ଗାଡ଼ି ଚାଳକମାନେ ଟୋଲ୍ ଦାଖଲ କରିପାରିବେ ନାହିଁ। ଗାଡ଼ିରେ ଫାଷ୍ଟ୍ୟାଗ୍ ଲଗାଯାଇଥିଲେ ଗାଡ଼ି ଟୋଲ୍ଗେଟ୍ରେ ପ୍ରବେଶ କରିବା ମାତ୍ରେ ଲେନ୍ରେ ଥିବା ଫାଷ୍ଟ୍ୟାଗ୍ ରିଡର୍ ଜରିଆରେ ସ୍ୱୟଂକ୍ରିୟ ଭାବେ ଟିକସ ସଂଗ୍ରହ କରାଯିବ। ଫାଷ୍ଟ୍ୟାଗ୍ ଲଗାଇ ନଥିବା ଚାଳକଙ୍କୁ ଦୁଇଗୁଣା ଅଧିକ ଟିକସ ଦେବାକୁ ପଡ଼ିବ। ତେଣୁ ଗାଡ଼ି ଚାଳକମାନଙ୍କୁ ନିଜ ନିଜ ଗାଡ଼ିରେ ଫାଷ୍ଟ୍ୟାଗ୍ ଲଗାଇବା ଜରୁରୀ। ଫାଷ୍ଟ୍ୟାଗ୍କୁ ପ୍ରୋତ୍ସାହିତ କରିବା ଲାଗି କେନ୍ଦ୍ର ସରକାର ଆସନ୍ତା ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହାକୁ ମାଗଣାରେ ବଣ୍ଟନ କରିବେ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର ଏନେଇ ଘୋଷଣା କରିଛନ୍ତି। ଗଡ଼କରୀ କହିଛନ୍ତି, ଡିସେମ୍ବର 1ରୁ ଦେଶବ୍ୟାପୀ ଜାତୀୟ ରାଜପଥ ଉପରେ ରହିଥିବା ଟୋଲ୍ ପ୍ଲାଜାଗୁଡ଼ିକରେ ନଗଦ ଆକାରରେ ଟୋଲ୍ ପୈଠ କରିବା ସୁବିଧା ଶେଷ ହୋଇଯାଉଛି। ଟୋଲ୍ ଗେଟ୍ ଗୁଡ଼ିକରେ କେବଳ ଫାଷ୍ଟ୍ୟାଗ୍ ଜରିଆରେ ଟୋଲ୍ ଆଦାୟ କରାଯିବ। ଏହି ନୂଆ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ଲାଗି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଏନ୍ଏଚ୍ଆଇ ସମସ୍ତ ପ୍ରସ୍ତୁତି କରିଛି। ଏନ୍ଏଚ୍ଆଇ ଅଧୀନରେ ବର୍ତ୍ତମାନ ସୁଦ୍ଧା 537 ଟୋଲ୍ ପ୍ଲାଜା ରହିଛି। ଏଗୁଡ଼ିକ ମଧ୍ୟରୁ 17 ଟୋଲ୍ ପ୍ଲାଜାକୁ ଛାଡ଼ି ଅବଶିଷ୍ଟ ଟୋଲ୍ ପ୍ଲାଜାର ଲେନ୍ଗୁଡ଼ିକରେ ନଭେମ୍ବର 30 ସୁଦ୍ଧା ଫାଷ୍ଟ୍ୟାଗ୍ ସୁବିଧା ରହିବ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଫାଷ୍ଟ୍ୟାଗ୍ ବଣ୍ଟନ ସମୟରେ ସିକ୍ୟୁରିଟି ବାବଦରେ 150 ଟଙ୍କା ନିଆଯାଇଥାଏ, କିନ୍ତୁ ଏହାକୁ ପ୍ରୋତ୍ସାହନ ଦେବା ଲାଗି ମାଗଣାରେ ବଣ୍ଟନ କରାଯିବ। ଏହି ଫାଷ୍ଟ୍ୟାଗ୍ କେବଳ ଏନ୍ଏଚ୍ଏଆଇ ପଏଣ୍ଟ ଅଫ୍ ସେଲ୍ POS ଉପଲବ୍ଧ ହେବ। ଯଦି ଗ୍ରାହକମାନେ ଏହାକୁ ବ୍ୟାଙ୍କରୁ କିଣିବେ, ତେବେ ଏଥିପାଇଁ ସମ୍ପୂର୍ଣ୍ଣ ଅର୍ଥ ଦେବାକୁ ପଡ଼ିବ। ଅନ୍ୟପଟେ ଯେଉଁ ଗାଡ଼ିରେ ଫାଷ୍ଟ୍ୟାଗ୍ ରିଡର୍ ଲଗାଯାଇ ନଥିବ, ସେହି ଯାନଗୁଡ଼ିକ ଟୋଲ୍ ପ୍ଲାଜା ଲେନ୍ରେ ପ୍ରବେଶ କଲେ ଦୁଇଗୁଣ ଟୋଲ୍ ପୈଠ କରାଯିବ ବୋଲି ଗଡ଼କରୀ କହିଛନ୍ତି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଫାଷ୍ଟ୍ୟାଗ୍ କ'ଣ। ଫାଷ୍ଟ୍ୟାଗ୍ ଏକ ଉପକରଣ ଯେଉଁଥିରେ ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ IRFID ଟେକ୍ନୋଲୋଜି ରହିଛି। ଟୋଲ୍ଗେଟ୍ ଲେନ୍ଗୁଡ଼ିକରେ ଫାଷ୍ଟ୍ୟାଗ୍ ରିଡର୍ ଲଗାଯିବ। ଯାନଗୁଡ଼ିକରେ ଲଗାଯାଇଥିବା ଫାଷ୍ଟ୍ୟାଗ୍ ସହିତ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ରହିବ, ଯାହାଫଳରେ ଫାଷ୍ଟ୍ୟାଗ୍ ରିଡର୍ ଜରିଆରେ ସିଧାସଳଖ ଗ୍ରାହକ ଆକାଉଣ୍ଟରୁ ଟୋଲ୍ ଟିକସ କଟାଯିବ। ଗାଡ଼ିର ୱିଣ୍ଡୋ ସ୍କ୍ରିନ୍ରେ ଏହି ଫାଷ୍ଟ୍ୟାଗ୍ ଲଗାଯିବ। ଟୋଲ୍ଗେଟ୍ ଦେଇ ଯାଉଥିବା ସମୟରେ ଗାଡ଼ି ଚାଳକଙ୍କୁ ଆଉ ଅଟକି ଟଙ୍କା ପୈଠ କରିବାକୁ ପଡ଼ିବ ନାହିଁ।